ହ୍ୟୁମାନ ସାଗର କେସ୍ରେ ଆସିଲା ନୂଆ ଟ୍ୱିଷ୍ଟ। ମା ଦେଲେ କଟକରେ ଏଫଆଇଆର୍, ଏବେ ହେବ ତଦନ୍ତ। ମ୍ୟାନେଜରର ଛାତି ଧଡ଼ ଧଡ଼, ଲୁଚିଲେଣି ଅର୍ପିତା। ହ୍ୟୁମାନଙ୍କ ଟଙ୍କାରେ ଅଏସ୍ କରିଥିଲେ, ଏବେ ଘୋଷାଡ଼ି ଆଣିବ ପୋଲିସ। ଦର୍ଶକ ବନ୍ଧୁ, ବହୁ ଚର୍ଚ୍ଚିତ କଣ୍ଠଶିଳ୍ପୀ ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ତୁଙ୍ଗି ତୁଫାନ ଚାଲିଥିବା ବେଳେ ଆଉ ଖସି ପାରିବେନି ଦୋଷୀ। ଟଙ୍କାର ପାହାଡ଼କୁ ନେଇ ପୋଲିସ କରିବ ତଦନ୍ତ। ହ୍ୟୁମାନ ଚାଲିଯିବା ଆଜକୁ 35 ଦିନ ପରେ ବି ନ୍ୟାୟ ଅପେକ୍ଷାରେ ଥିଲେ ପରିବାର ଲୋକ। ଆଗରୁ ହବାର ଥିଲା ତାଙ୍କ ମୃତ୍ୟୁ ପାଇଁ ଗୋଟେ ପାଣି ଆଗରୁ ମ୍ୟାନେଜର ଦିନେଶଙ୍କ ନାଁରେ ଅନେକ ଏଫଆଇଆର୍ ଦେଇଥିବା ବେଳେ ଅନୁଭବ ରାଜ୍ୟ ସରକାରଙ୍କୁ ତଦନ୍ତ ପାଇଁ ଅନୁରୋଧ କରିଥିଲେ। ହଁ ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ ବଡ଼ ଷଡ଼ଯନ୍ତ୍ରର ଅଭିଯୋଗ ଆଣିଛନ୍ତି ହ୍ୟୁମାନଙ୍କ ମା ଶେଫାଳି ସୁନା। ହ୍ୟୁମାନଙ୍କୁ ମାରିବା ଭଳି ପରିସ୍ଥିତି ସୃଷ୍ଟି କରାଯାଇଥିଲା। କେଉଁ ପରିସ୍ଥିତିରେ ହ୍ୟୁମାନଙ୍କ ମୃତ୍ୟୁ ହୋଇଛି, ତାହା ପରିବାର ଲୋକଙ୍କୁ ଏପର୍ଯ୍ୟନ୍ତ ଅନ୍ଧାର ରଖାଯାଇଛି। ହ୍ୟୁମାନଙ୍କ ପ୍ରତି ଅତ୍ୟାଚାର, ଭୟ ସହ ଚାପ ପ୍ରୟୋଗ କରାଯାଇଥିଲା। ଚିକିତ୍ସାର ଅବହେଳା ଓ ବଡ଼ ଧରଣର ଆର୍ଥିକ ହେରଫେର ରହିଥିବା ନେଇ ମର୍କଟ ନଗର ଥାନାରେ ହ୍ୟୁମାନଙ୍କ ମା ଶେଫାଳି ସୁନା ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଆ ତାଜା ଖବର।